ଜୟ ଜଗନ୍ନାଥ। ପୁଣ୍ୟର ମାସ କାର୍ତ୍ତିକ ମାସର ଆଜି ହେଉଛି ପବିତ୍ର ଅଁଳା ନବମୀ ତିଥି। ତେଣୁ ଓଡ଼ିଶାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ ଏକ ସାମାଜିକ ସେବା କାର୍ଯ୍ୟ ନେଇ ଆମେ ଆଜି ପହଞ୍ଚିଛୁ ରାଜନଗର ବ୍ଲକ ବନ୍ଧପଡ଼ା ଗ୍ରାମ ପଞ୍ଚାୟତର ଗୋବିନ୍ଦପୁର ଗାଁରେ। ଆଉ ଏଇ ଗାଁର ବାସିନ୍ଦା ଶ୍ରୀଯୁକ୍ତ ଧନେଶ୍ୱର ସାମଲ, ଯିଏକି ଦିନ ମଜୁରିଆ ଭାବରେ କାମ କରୁଥିଲେ। ଆଉ ମୋ ବାଁ ପଟରେ ଛିଡ଼ା ହେଇଛନ୍ତି ତାଙ୍କର ଏକମାତ୍ର ପୁତ୍ର, ସେଠି ସେ ତାଙ୍କର ଗୋଟେ ବୋଲି ଝିଅ ଏବଂ ସେ ମା ଛିଡ଼ା ହେଇଛନ୍ତି ତାଙ୍କ ସହଧର୍ମିଣୀ। ଆଜିକୁ 9 ଦିନ ପୂର୍ବରୁ ଦିନ ମଜୁରିଆ ଭାବରେ ନିଜର ପରିବାର ପ୍ରତିପୋଷଣ କରୁଥିବା ଧନେଶ୍ୱର ବାବୁଙ୍କର ଅଚାନକ ଗୋଟେ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁବରଣ ହେଇଛି, ଯେଉଁ ପାଇଁ ବର୍ତ୍ତମାନ ଏ ପରିବାରଟି ଅତ୍ୟନ୍ତ ଆର୍ଥିକ ଦୁରାବସ୍ଥା ଭିତରେ ଗତି କରୁଛି। ତେଣୁ ତାଙ୍କର ଶୁଦ୍ଧିକ୍ରିୟା କେମିତି ହେବ, କ'ଣ ହେବ, ତାର ଗ୍ରାମବାସୀମାନେ ମଧ୍ୟ ଦାୟିତ୍ୱ ନେଇ ତାକୁ ସୁଚାରୁ ରୂପେ ସମାପନ କରୁଛନ୍ତି, ଯେଉଁ ପାଇଁ ଆମେ ଅନୁଷ୍ଠାନ ତରଫରୁ ଗ୍ରାମବାସୀମାନଙ୍କ ପାଖରେ ଋଣୀ। ତଥାପି ଆଜି ଅନୁଷ୍ଠାନ ପକ୍ଷରୁ ଆମେ 5000 ଟଙ୍କାର ସହାୟତା ରାଶି ଆମେ ମାଆଙ୍କୁ ପ୍ରଦାନ କରୁଛୁ ତାଙ୍କର ଶୁଦ୍ଧିକ୍ରିୟା ପାଇଁ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ଦୟାକରି ସମସ୍ତେ ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ। ଏଭଳି ଅଭାବୀ ସଂସାରକୁ ଆଗକୁ ନେବା ପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଦରକାର। ତେଣୁ ଏ ପବିତ୍ର ତିଥିରେ ସମସ୍ତଙ୍କର ସାହାଯ୍ୟ ଅପେକ୍ଷାରେ ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ଟ୍ରଷ୍ଟ, ରାଜନଗର। ଜୟ ଜଗନ୍ନାଥ।